କାଳରେ ଦୁର୍ନୀତି ପୁନରୁଦ୍ଧାର ନାଁରେ ଅର୍ଥ ଚଳୁ। ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ଅଳକା ନଦୀ ପୁନରୁଦ୍ଧାରରେ ବଡ଼ ଦୁର୍ନୀତି। ଜଳ ସମ୍ପଦ ଡ୍ରେନେଜ୍ ବିଭାଗ କୋଟି କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ଚାରି ବର୍ଷ ତଳେ ଅଳକା ନଦୀ ଖୋଳିବା ପାଇଁ ଯେଉଁ ବ୍ୟବସ୍ଥା ହୋଇଥିଲା ତାହା ମାରିଛି ଫେଲ। କାମ ନକରି ହୋଇଛି କୋଟି କୋଟି ଟଙ୍କା ଫେଲ। ଜଳ ସମ୍ପଦ ବିଭାଗ ଓ ଠିକାଦାର କାମ ନକରି ଫଲ୍ସ ବିଲ୍ କରି ଅର୍ଥ ହରିଲୁଟ। ଏନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ ବିଜେପି ବିଧାୟକ ଅମରେନ୍ଦ୍ର ଦାସ। ନକ୍ସା ଅନୁସାରେ ନଦୀ ଖୋଳା ଯାଇନି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତରରେ ପ୍ରକାଶ କରିଥିଲେ। ଏନେଇ ପୂର୍ବତନ ଜଳ ସମ୍ପଦ ବିଭାଗ ମନ୍ତ୍ରୀ ରଘୁ ନନ୍ଦନ ଦାସଙ୍କ ସମୟରେ ଅଳକା ନଦୀ ପୁନରୁଦ୍ଧାର ହୋଇଥିଲା ତାକୁ ପଚାରିବାରୁ ଠିକ୍ ଭାବରେ ପୁନରୁଦ୍ଧାର ହୋଇନି, ଅର୍ଥ ହରିଲୁଟ ଓ ଠିକାଦାର ଭୁଲ କାମ କରୁଥିବା ସ୍ୱୀକାର ମଧ୍ୟ କରିଛନ୍ତି। ଅଳକା ନଦୀ 54 କିଲୋମିଟର ଦୀର୍ଘ ଅଳକା ନଦୀ ବର୍ତ୍ତମାନ ଏକ ଡ୍ରେନ୍ରେ ପରିଣତ ହେବାକୁ ଯାଇଛି ଏବଂ ଅନେକ ବ୍ୟକ୍ତି ବିତ୍ତଶାଳୀ ବ୍ୟକ୍ତିବିଶେଷ ସେଗୁଡ଼ାକୁ ଆକ୍ୱାୟର କରିକି ନିଜ ନାଁରେ କବଲା ମଧ୍ୟ ପଟ୍ଟାପାଉତି କରିଯାଇଛନ୍ତି। କିନ୍ତୁ ପରବର୍ତ୍ତୀ କେତେବେଳେ ସରକାର ତାକୁ ଯୋଜନା କଲା ଯେ ଏଗୁଡ଼ା ଖନନ କରିବାକୁ, ଆଚ୍ଛା ଖନନ କରିବା ସମୟରେ ଦେଖାଗଲା ଯେ ଅନେକ ଲୋକ ସେମାନଙ୍କର ପଟ୍ଟାପାଉତି ଧରି ପହଞ୍ଚିଗଲେ ଯେ ଆମେ ଆକୁ ଆମ ନାଁରେ ହେଇଛି। ତେଣୁ ଏମାନେ କ'ଣ କଲେ ନା ଆଉ ସେ ନଈ ନ ଖୋଳିକିରି ଏକ ଡ୍ରେନେଜ୍ ସିଷ୍ଟମ ଆରମ୍ଭ ହେଲା ଯେଉଁଥିରେ ଜାହାଜ ଚାଲୁଥିଲା। ଆପଣ ସେ ଅଳକା ନଈର କାର୍ଯ୍ୟ ହେଇଛି, ଆପଣ ଦେଖିଲେ ସେ ଅଳକା ନଈ ନୁହଁ, ଅଳକା ନାଳି ହେଇଛି ଏବଂ ସେ ପୁଣି ମିଶିଗଲାଣି ମାଟିରେ, ଯେଉଁଥିପାଇଁ ମୁଁ ଆସେମ୍ବଲିରେ କୋଶ୍ଚିନ୍ କରିଥିଲି ଏବଂ ଉତ୍ତର ମଧ୍ୟ ଆସିଲା। ଜିଲ୍ଲା ପ୍ରଶାସନ ଉଚ୍ଛେଦକାରୀଙ୍କୁ ଉଠାଇଲେ ନାହିଁ ଏବଂ କଣ୍ଟ୍ରାକ୍ଟର, ତତ୍କାଳୀନ ଯେଉଁମାନେ ଅଫିସର ଏବଂ ପ୍ରଶାସନିକ ଅଧିକାରୀ ମିଳିମଭଗତରେ କୋଟି କୋଟି ଟଙ୍କା ହରି ଲୁଟେଇଛି, ଏଥିରେ ତିମତ ନାହିଁ। ନାଇଁ ସଫଳ ଆଉ କେମିତି ହେଲା ଯଦି ତା'ର ଯେଉଁ ମାଉଥ୍ଟା ସେଇଟା ସିନା ଓପନ୍ ହୋଇଗଲା, କିନ୍ତୁ ଯେଉଁଠୁ ବାହାରିଛି ଅଳକା ନଦୀ, ଅଳକା ନଦୀ ଉତ୍ପତ୍ତି ସ୍ଥଳଟା ଏପର୍ଯ୍ୟନ୍ତ ହୋଇପାରିନି। ଯେଉଁ ସେକେଣ୍ଡରିଜ୍ର ଠିକାଦାର ଠିକ୍ ଭାବରେ କାମ କରିନଥିଲା ବୋଲି ମୁଁ ନିଜେ ବି ଯାଇକିରି ଠିକାଦାରକୁ ସତର୍କ କରିଛି, ଡିପାର୍ଟମେଣ୍ଟକୁ ମଧ୍ୟ କହିଛି। ନକ୍ସା ଅନୁସାରେ ଉତ୍ପତ୍ତି ସ୍ଥଳ ବୀରବରପୁର ପାଟଣାଠାରୁ ଆରମ୍ଭ ହୋଇ 80 ଲୋ ପର୍ଯ୍ୟନ୍ତ 52 କିଲୋମିଟର ଖନନ କରିବା ପାଇଁ ଯୋଜନା ହୋଇଥିଲା। 2021ରେ ଖନନ ଆରମ୍ଭ ହୋଇ ନଦୀର ପ୍ରସ୍ତକୁ 32 ଫୁଟ ଖୋଳିବା ପାଇଁ ସ୍ଥିର କରାଗଲା, ହେଲେ ଠିକାଦାର ସମ୍ପୂର୍ଣ୍ଣ ଭାବରେ କାମ ଓଲଟା କରିଥିବା ଅଭିଯୋଗ ହୋଇଛି। ଅଳ୍ପ ସ୍ଥାନରେ ଖୋଳି କିଛି କିଛି ସ୍ଥାନରେ ମୁଠାଏ ବାଲି ବନ୍ଧ ନିର୍ମାଣ କରି କାମ ସାରି ଦେଇଛନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀ। ଜିଲ୍ଲାର ଅନେକ ସ୍ଥାନରେ ଅଳକା ନଦୀ ଜବରଦଖଲ ହୋଇଛି, ବିଭିନ୍ନ ସ୍ଥାନମାନଙ୍କରେ ବେଆଇନ ନିର୍ମାଣ ହୋଇଛି, ସବୁ ହରିଲୁଟ ହରିଲୁଟ ଏପରି ତ କରାଯାଇପାରେ ନା। ଗୋଟେ ମୃତ ଅଳକାକୁ ଇଏ ସୁସ୍ଥ ସୁସ୍ଥ ସବଳ ଅଳକାକୁ ମୃତ ଅବସ୍ଥାକୁ କରିକି ଏବଂ ତାକୁ ମୃତ ମୃଦ୍ଧାର ପରେ ଯେପରି ଭାବରେ ଗତ ସରକାରର ଠିକାଦାରମାନେ ଏବଂ ସରକାର ଯନ୍ତ୍ରୀମାନେ ଯେଉଁ କାର ଭାବରେ ହରିଲୁଟ କଲେ ତାକୁ ଭଗବାନ ସହିବେ ନାହିଁ। ଅଳକା ନଈ ପୁନରୁଦ୍ଧାର ହେବା ଦରକାର, କାରଣ ଭବିଷ୍ୟତ ପାଇଁ ଅଳକା ନଈ ଆମର ଯେତେବେଳେ ବନ୍ୟା ଫନ୍ୟା ହେଉଥିଲା ଆମେ ଦେଖିଛୁ, ଦଳେଇ ଗାଈ ଭାଙ୍ଗୁଥିଲା, କସବା ଭାଙ୍ଗୁଥିଲା, ଯେତେବେଳେ ଅତ୍ୟଧିକ ପାଣି ହୁଏ ସେତେବେଳେ ଆମେ ଅଳକା ନେଇକି ସେ ପାଣିଟା କାଟିଦେଉ, ଯାହାଫଳରେ ଆମେ ବନ୍ୟା ଦାଉରୁ ରକ୍ଷା ପାଇଯାଉ। ତେଣୁ ବର୍ତ୍ତମାନ ଯେଉଁ ଅଳକା ନଈ ଯେଉଁ ଅବସ୍ଥା ଗଲାଣି ଆମେ ଭବିଷ୍ୟତରେ ମଧ୍ୟ ବିପଦରେ ପଡ଼ିବୁ ଏବଂ ଅଳକା ନଈର ପୁନରୁଦ୍ଧାର ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ ଜଳସେଚନ ବିଭାଗ ବା ଡ୍ରେନେଜ୍ ବିଭାଗ ଯେଉଁଟା କହୁଛୁ ଆମେ, ସେ ଡ୍ରେନେଜ୍ ବିଭାଗ ସଚେତନ ହୋଇକି ଅଳକା ନଈର ପୁନରୁଦ୍ଧାର କରିବା ଦରକାର। ପୂର୍ବ ସରକାରଙ୍କ ସମୟରେ ହୋଇଥିବା ଦୁର୍ନୀତି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ସରକାର ବଦଳିବା ପରେ ଗୋଟିକ ଦୁର୍ନୀତି ସାମ୍ନାକୁ ଆସୁଛି। ଜଗତସିଂହପୁର ଜିଲ୍ଲାରେ ହୋଇଥିବା ଦୁର୍ନୀତି ଯାହା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ସାଧାରଣ ଜନତା। ଜଗତସିଂହପୁର କ୍ୟାମେରାମ୍ୟାନ ବିନାୟକ ସ୍ୱାଇଁଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।